पाउଛନ୍ତି ଆପଣମାନେ ତ ଚେଷ୍ଟା କରନ୍ତୁ ଦାନ୍ତକାଠିର ଉପଯୋଗ କରିବା ପାଇଁ ଆଉ ବ୍ୟବହାର କରିବା ପାଇଁ। ଏହା ଦ୍ୱାରା ବହୁତ ଫାଇଦା ହେଇଥାଏ। ଏଇଟା ହେଉଛି ଗଛ ହେଉଛି ଆମର କରଞ୍ଜ ଗଛ। ଆଉ ୟାର ଦାନ୍ତକାଠିଟାକୁ ଆମେ ଭାଙ୍ଗିବା। ଆଉ এই ଦାନ୍ତକାଠିଟି ଆମେ ଘଷିବା ଦ୍ୱାରା ଆମ ଦାନ୍ତମୂଳ ଶକ୍ତ ହୋଇଥାଏ ଆଉ କୌଣସି ପ୍ରକାର କ୍ଷତି ଆମର ହେଇନଥାଏ। ଦ୍ୱିତୀୟରେ ହେଉଛି ଏହା ଦ୍ୱାରା ଆମ ଦାନ୍ତର ଯେଉଁ ରେଢ଼ା ଅଛି ଶକ୍ତ ହୋଇଥାଏ। ତ ଚେଷ୍ଟା କରିବା ଆମ ବ୍ୟସ୍ତବହୁଳ ଜୀବନ ଭିତରେ ସମୟ କାଢ଼ିକି ସବୁବେଳେ ଆମେ ବ୍ରସ୍ ଟୁଥପେଷ୍ଟରେ ଆମେ ଦାନ୍ତ ସଫା କରୁଛନ୍ତି। ତ ଆମେ ଆଜି ଦାନ୍ତକାଠିରେ ନିଜ ଦାନ୍ତକୁ ସଫା କରିବା।